ନିଶ୍ଚିତ ଭାବରେ ଚା ଖଟିକୁ ଯାଏ ମୋତେ ଲାଗୁଛି କୌଣସି ଜାଗା ବିଷୟରେ ବୁଝିବା ପାଇଁ ଚା ଖଟି ଭଳିଆ ଜାଗା ନୁହେଁ ଆଜି ଲାଗୁଛି ବହୁତ ବର୍ଷ ପରେ 20 ବର୍ଷ ପରେ ଆସ୍କା ଆସିଛି ନିମନ୍ତ୍ରଣ ଆସିଥିଲା ଆମର ଗଞ୍ଜାମ ନିର୍ମାଣ ମଞ୍ଚ ତରଫରୁ ତାଙ୍କ କାର୍ଯ୍ୟକ୍ରମ ଆଜି ଦିନ ସାରା ରହିଛି ଆଉ ସେଇଥିପାଇଁ ମୁଁ ଆସିଛି ଏଠି ଆସ୍କା କବି ସୂର୍ଯ୍ୟନଗର ଆସ୍କାର କାର୍ଯ୍ୟକ୍ରମ ରହିଛି ଆଉ ନବନିର୍ମାଣ ମଞ୍ଚକୁ ଧନ୍ୟବାଦ ଦେବି ମୋତେ ଗୋଟେ ସୁଯୋଗ ଆପଣ ବହୁତ ଲୋକଙ୍କୁ ମିଶିଲେ କ'ଣ ମୁଖ୍ୟତଃ କ'ଣ ଆସ୍କାର କ'ଣ ପ୍ରୋବ୍ଲେମ ରହିଛି ଆଜି ବହୁତ କଥା ହେଲି ଖଟିରେ ଆଉ ଦୁଇ ଚାରିଟା କଥା କହିଛନ୍ତି ଯେଉଁଟା ମୁଁ ବୁଝିପାରୁନି ଯେ ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିମ୍ବା ଶାସନ ତରଫରୁ ଏ ଦିଗରେ କୌଣସି ପଦକ୍ଷେପ ନାହିଁ ମ୍ୟାଡ଼ାମ ଓଡ଼ିଶା ଆମର ଆସିକା ହେଉଛି ଯେ ଏଠି ୱାଟର ଡିସ୍ପୋଜାଲ ପ୍ରୋବ୍ଲେମ ବହୁତ ରହିଛି ସମସ୍ତେ କହିଲେ ଯେ ଅଗଷ୍ଟ ମାସ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଏଠି ଏତେ ପୁରା ଆସ୍କା ଜଳମଗ୍ନ ହୋଇଯାଉଛି ଯେ ଏହାର କିଛି ଡିସ୍କସନର ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରାବଧାନ କରାଯାଇନାହିଁ ଦ୍ୱିତୀୟ କଥା ଅଟୋ ଷ୍ଟାଣ୍ଡର ଲୋକମାନେ ବର୍ତ୍ତମାନ ଆସିଥିଲେ ସେଠିକି ବର୍ତ୍ତମାନ ଯାଉଛି ସେମାନେ କହିଲେ ଯେ ଆମେ ପାଖାପାଖି 150 ଲୋକ ଅଛୁ କିନ୍ତୁ ଆମ ପାଇଁ କିଛି କୌଣସି ପ୍ରକାର ଷ୍ଟାଣ୍ଡ କରାଯାଇନାହିଁ ଯଦି ଭୁବନେଶ୍ୱରରେ ଷ୍ଟାଣ୍ଡ ଅଛି ଭୁବନେଶ୍ୱରରେ ଜାଗା ଜାଗାରେ ଆମେ ଷ୍ଟାଣ୍ଡ କରିଛୁ ତାହେଲେ ଏଠି କାହିଁକି ଅଟୋ ରିକ୍ସାବାଲାଙ୍କ ପାଇଁ ଷ୍ଟାଣ୍ଡ ହେବ ନାହିଁ ତୃତୀୟ କଥା ମୁଁ କହିଲି ଯେ ଇଞ୍ଜିନି ଯଦି ମ୍ୟୁନିସିପାଲିଟି ହୋଇପାରୁଛି ତାହେଲେ ଆସ୍କା କାହିଁ ମ୍ୟୁନିସିପାଲିଟି ହେବ ନାହିଁ